ମୁଁ ପ୍ରଦ୍ୟୁମ୍ନ କୁମାର ଜେନା, ସରପଞ୍ଚ କଂସାର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ୍। ପବିତ୍ର 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମଗ୍ର କଂସାର ଗ୍ରାମ ପଞ୍ଚାୟତ ଅଧିବାସୀ ତଥା ଭାରତବର୍ଷର ସମସ୍ତ ସଚେତନ ନାଗରିକଙ୍କୁ ଏହି ବିଶ୍ୱର ଯେଉଁ ମହାମାରୀ କରୋନା ସମୟରେ ଆମେ ଯେଉଁ ପାଳନ କରିବା ପାଇଁ ଯାଉଛୁ, ଏହି ଅବସରରେ ସମସ୍ତଙ୍କୁ ଅନୁରୋଧ ରଖିବି ଯେ ସମସ୍ତେ ସାମାଜିକ ଦୂରତା ଆପଣେଇବେ, ମାସ୍କ ପିନ୍ଧିବେ, ସାନିଟାଇଜ୍ ବ୍ୟବହାର କରିବେ ଏବଂ ଯଥାସମ୍ଭବ ଜନଗହଳିପୂର୍ଣ୍ଣ ସ୍ଥାନକୁ ନଯିବେ। ଏହା ହିଁ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୋର ବାର୍ତ୍ତା। ଧନ୍ୟବାଦ।